ଗୋଟେ କଂଗ୍ରେସୀ ପାଗଳ କଣ କହୁଛି, ଆପଣମାନେ ଶୁଣନ୍ତୁ, ତାପରେ ମୁଁ କିଛି କହିବି। हाथ जोड़ के मोदी जी से गुजारिश है कि हमारे वही पुराने दिन लौटा दो। 400 रुपए का सिलेंडर और 71 रुपए का पेट्रोल हमको नहीं चाहिए। अच्छे दिन। ଶୁଣିଲେ ଏ ପାଗଳ କଣ କହିଲା? ମୋଦିଜୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଯୋଉ ଲାଇଟ ବିଜଲି ସବୁ ବନ୍ଦ କରିଦିଅନ୍ତୁ। ଏମାନେ ଘର କୁନ୍ଦିରେ ଅନ୍ଧାରେ ଡିବି ଲଗେଇକି ଶୋଇବେ, ଡିବି ଲଗେଇକି ଘର ଭିତରେ ରହିବେ। ଆଉ ଦ୍ୱିତୀୟ କଥା, ଏ ଯୋଉ 5G internet, ଏ ଯୋଉ 5G phone, ଏ ଯୋଉ ଆଣ୍ଡ୍ରଏଡ ଫୋନ, ଇଏ ସବୁ ବନ୍ଦ କରିଦିଅ। ଏ ଫୋନ ଫୋନ ସବୁ ବନ୍ଦ କରିଦିଅ, ଟିଭି ବନ୍ଦ କରିଦିଅ। ଇଏ ମାନେ କଣ କରିବେ ଆଉ? ଏମିତି ବକଚୋଦି, ମତଲବ ଇଏ ଚୁତିଆଗିରି ଆଉ ସୋସିଆଲ ମିଡିଆରେ କରିପାରିବେନି। ତେଣୁକରି ଆକୁ ବି ବନ୍ଦ କରିଦିଅ। ଏବଂ ଚତୁର୍ଥ କଥା, ଇଏ ଗାଡି ମଟର, ଟୁ ହ୍ୱିଲର, ଫୋର ହ୍ୱିଲର ସବୁ ବନ୍ଦ କରିଦିଅ। ଏମାନେ କଣ କରିବେ? ଖାଲି ପାଦରେ କାଦୁଅ ରାସ୍ତାରେ ଯିବେ। ଏବଂ ଇଏ କଂକ୍ରିଟ ରାସ୍ତା, ପିଚୁ ରାସ୍ତା, ତାକୁ ବି ବନ୍ଦ କରିଦିଅ। ଏମାନେ କାଦୁଅ ରାସ୍ତାରେ ଆଣ୍ଠୁଏ ପଟିଆରେ ଘର କୁନ୍ଦିରେ ରହିବେ। ଏଇ ସମୟ ଏମାନଙ୍କୁ ଭଲ। ଏବଂ ପଞ୍ଚମ କଥା, ଏମାନେ ଯୋଉ ହାଇ ଫାଇ କପଡା ବର୍ତ୍ତମାନ ୟୁଜ କରୁଛନ୍ତି, ଆକୁ ବି ବନ୍ଦ କରିଦିଅ। ଧୋତି ପିନ୍ଧିକି ଗାଁର ଅଧେ ଦେଖା ଯାଉଥିବ ଆଉ ଅଧେ ଖୋଲା ଥିବ, ପବନ ବାଜୁଥିବ, ସେ ବି ଚାଲୁ। ଏମାନଙ୍କୁ ଏଇ ଦରକାର, ଏଇ ଜମାନା ଦରକାର, ଏଇ ଦିନ ଏମାନଙ୍କୁ ଦରକାର। ଆରେ ଚୁତିଆଏ ଚୋଦୁ ଭଗତେ, ଯୋଉ କହୁଛ ଲଜିକ ର ସହ କୁହ। ଯଦି ପୂର୍ବ ଜମାନାକୁ ଯିବ, ସେତେବେଳେ ମଜୁରୀ ଥିଲା 100 ଟଙ୍କା, 60 ଟଙ୍କା, ତ 50 ଟଙ୍କା। ସେଇ ମଜୁରୀ ତମକୁ ଦିଆହବ, କାମ କରିବ ତ 12 ଘଣ୍ଟା। ବର୍ତ୍ତମାନ 12 ଘଣ୍ଟାକୁ 1000 ଟଙ୍କା, 1500 ଟଙ୍କା ମିଳୁଛି, କିନ୍ତୁ ସେତେବେଳେ 50 ଟଙ୍କା, 60 ଟଙ୍କା ମିଳୁଥିଲା। ଚଳିବ ତ? ଯୋଉ ଗାଣ୍ଡୁ ଏ ଯୋଉ ଏଭଳି କଥା କହୁଛ, ଏ କଥାର ଲଜିକ ଥିବା ଦରକାର। ମରିଯିବ, ମରିଯିବ, ଅନ୍ଧାରେ ମରିଯିବ।